ରସଗୋଲା ପ୍ରସ୍ତୁତି। ହାଏ, ସାଇ ହାତରନ୍ଧା କିଚେନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ରସଗୋଲା ତିଆରି ଶିଖାଇବାକୁ ଯାଉଛି। ଘରେ କେମିତି ରସଗୋଲା ପ୍ରସ୍ତୁତ କରିପାରିବେ, ମୁଁ ତାହା ଅତି ସୁନ୍ଦର ଭାବରେ ଆପଣମାନଙ୍କୁ କହୁଛି। ସେଥିପାଇଁ ମୁଁ 1 କେଜି, 1 ଲିଟର କ୍ଷୀର ନେଇଛି, ଆଉ ଗୋଟେ ଅଳେଇଚ ନେଇଛି, ଚିନି ଗୋଟେ ଗୋଟେ ତାଟିଆ ନେଇଛି, ଆଉ ଭିନେଗାର କିଛି ନେଇଛି। ଭିନେଗାର କେମିତି ନେବେ? 2 ଚାମଚ ଭିନେଗାର, 4 ଚାମଚ ପାଣି ମିଶେଇ ତାକୁ ମୁଁ ରଖିଛି। ବର୍ତ୍ତମାନ କ୍ଷୀରଟିକୁ ନେଇ ଆପଣ ଗରମ କରିଦିଅନ୍ତୁ। ଗରମ କଲା ପରେ ଫୁଟ ଯେମିତି ଭଲ ଭାବରେ ବଏଲ୍ ହୋଇଯିବ କ୍ଷୀରଟି। 5 ମିନିଟ୍ କ୍ଷୀରଟି ଗ୍ୟାସରେ ବସିଲା ପରେ ହାଇ ଫ୍ଲେମ୍ରେ ଦେଖନ୍ତୁ, କ୍ଷୀରଟି କେମିତି ଉତୁରିବାକୁ ଗଲାଣି। ବର୍ତ୍ତମାନ ଫ୍ଲେମ୍ଟି ବନ୍ଦ କରି ତଳକୁ କ୍ଷୀର ଓହ୍ଲେଇ ଆଣନ୍ତୁ। ବର୍ତ୍ତମାନ କ୍ଷୀରଟି ଓହ୍ଲେଇ ଆଣି ସାରିଲା ପରେ ତାକୁ 2 ମିନିଟ୍ ପାଇଁ ଏମିତି ଘାଣ୍ଟନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ପରେ ଭିନେଗାର ଆପଣ ସେଥିରେ ଦେବେ। ଡାଇରେକ୍ଟ ଯଦି ଗରମ କ୍ଷୀରରେ ଆପଣ ଭିନେଗାର ପ୍ରୟୋଗ କରିଦେବେ, ତେବେ ଛେନା ଆପଣଙ୍କର ଟିକେ ଟାଣ ହେଇଯାଇପାରେ। ସେଥିପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ 2 ମିନିଟ୍। 2 ମିନିଟ୍ ପରେ ଅଳ୍ପ ଅଳ୍ପ କରି ଭିନେଗାର ସେଥିରେ ଆଡ଼୍ କରି, ବର୍ତ୍ତମାନ 2 ମିନିଟ୍ ହୋଇଯାଇଛି। ମୁଁ ବର୍ତ୍ତମାନ ଯେଉଁ ଭିନେଗାର ପାଣିରେ ମିଶେଇ ରଖିଛି, ତାକୁ ଏଥିରେ କିଛି ମାତ୍ରାରେ କିଛି ଆଡ଼୍ କରୁଛି। ତାପରେ ଏହାକୁ ଘାଣ୍ଟନ୍ତୁ। ପୁଣି ଟିକେ ସମୟ ପରେ ପୁଣି ଆଡ଼୍ କରନ୍ତୁ, ପୁଣି ଘାଣ୍ଟନ୍ତୁ। ସବୁ ଏକା ସାଙ୍ଗରେ ଦେବେ ନାହିଁ। ଏମିତି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ମିଶେଇ ଘାଣ୍ଟନ୍ତୁ ଆପଣଙ୍କର ଛେନା ଛିଡ଼ିଯିବା ପର୍ଯ୍ୟନ୍ତ। ଛେନା ଛିଡ଼ିଗଲା ପରେ ବର୍ତ୍ତମାନ ଦେଖନ୍ତୁ, କେମିତି ଛେନା ଏବଂ ପାଣି ଅଲଗା ହୋଇଯାଇଛି। ଯଦି ଆପଣଙ୍କର 2 ଚାମଚ ଭିନେଗାରରେ ଯଦି ନ ହେଲା, ତେବେ ଆପଣ ଆଉ ଟିକେ ଭିନେଗାର ଏବଂ ପାଣି ମିକ୍ସ କରି ସେଥିରେ ଦେଇଦେବେ, ଯେମିତି ପାଣି ଆଉ ଛେନା ଅଲଗା ହୋଇଯିବ। ବର୍ତ୍ତମାନ ଏହାକୁ ଗୋଟେ ଛାଙ୍କୁଣି ନେଇ ସେଥିରେ ଗୋଟେ କଟନ୍ କପଡ଼ା ବିଛେଇ ଦେବେ। କଟନ୍ କପଡ଼ାଟି ବିଛେଇ ଦେଇ ଛେନା ସହ ପାଣିକୁ ଢାଳି ଦେବେ, ସୋ ପାଣି ଅଲଗା ହେଇଯିବ, ଛେନା ଅଲଗା ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଛେନାଟିକୁ ପାଣିରୁ ବାହାର କରିଦେଇଛି ଏମିତି ଛାଙ୍କଣି ନେଇକି। ବର୍ତ୍ତମାନ ଏଇ କଟନ୍ କପଡ଼ାରେ ଛେନାଟିକୁ ପାଣି ନିଙ୍ଗିଡ଼ି ଦେବାର ବ୍ୟବସ୍ଥା କରିବାକୁ ପଡ଼ିବ। ବର୍ତ୍ତମାନ ଛେନାଟିରେ କିଛି ଖାଲି ପାଣି ଦେଇ ତାକୁ 2-3 ଥର ଧୋଇ ଦିଅନ୍ତୁ, ସୋ that ଭିନେଗାରର ସେଣ୍ଟଟା ସମ୍ପୂର୍ଣ୍ଣ ଚାଲି ପଳେଇଯିବ ଏବଂ ଖଟା ଅଂଶ ମଧ୍ୟ ଛେନାରୁ ଚାଲିଯିବ। ତେଣୁ ଆପଣ ସେଇ ଆପଣଙ୍କର ସେଇ ଛେନାକୁ 2-3 ଥର ଖାଲି ପାଣିରେ ଧୋଇ ଦିଅନ୍ତୁ। ବର୍ତ୍ତମାନ ଏଇ ଛେନାର ପାଣିଟାକୁ ଏମିତି କରିକି ଚିପୁଡ଼ି ଦିଅନ୍ତୁ। ଆସ୍ତେ ଆସ୍ତେ କରି ଚିପୁଡ଼ି ଦିଅନ୍ତୁ। ତାପରେ 5 ମିନିଟ୍ ପାଇଁ ତାକୁ ଟାଙ୍ଗି ଦିଅନ୍ତୁ। ବର୍ତ୍ତମାନ ଛେନାଟିକୁ ଦେଖନ୍ତୁ, ପୁରା ଶୁଖି ଯାଇଛି। ତାକୁ ଗୋଟେ ଥାଳିକୁ ଢାଳି ଦିଅନ୍ତୁ। ଦେଖନ୍ତୁ, ଛେନା କେମିତି ଶୁଖି ଯାଇଛି। ବର୍ତ୍ତମାନ ଛେନାଟିକୁ ଚକୁଟିବେ। କିନ୍ତୁ ଚକୁଟିବା ପାଇଁ ଆପଣ ସବୁବେଳେ ହାତର ଏଇ ପୋର୍ସନଟାକୁ ବ୍ୟବହାର କରିବେ। ଏମିତି କରି ଏମିତି ତାକୁ ଦଳିବେ। ଏମିତି ଏମିତି ତାକୁ ଦଳି ଦଳି ଆଗକୁ ନେଇଯିବେ। ଏମିତି କରିକି ତାକୁ 10 ମିନିଟରୁ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛେନାଟାକୁ ଚକୁଡ଼ିବେ। ଏଇ ପ୍ରୋସେସରେ ଆପଣ ଚକୁଡ଼ି ଚକୁଡ଼ି ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, କେମିତି ଚକୁଟି ଚକୁଡ଼ି ମୁଁ ତାକୁ କେମିତି ଥାଳିରୁ ଏତେ ବାଟ ନେଇକି ଯାଉଛି। ବର୍ତ୍ତମାନ 10 ମିନିଟ୍ ଚକୁଡ଼ି ସାରିଲା ପରେ ଦେଖନ୍ତୁ, ହାତରେ କେମିତି ତେଲ ଅଂଶ ଆସିଯାଉଛି। ବର୍ତ୍ତମାନ ଏଇ ଚକୁଟାରେ ଆପଣ ଗୋଟେ ଚାମଚ ଆପଣ ଆଇଦର ଆରାରୁଟ ନେଇପାରନ୍ତି କିମ୍ବା ମଇଦା ଗୁଣ୍ଡ ନେଇପାରନ୍ତି। ଏଇ ମଇଦା ଗୁଣ୍ଡକୁ ଆପଣ ଗୋଟେ ଚାମଚ ନେଇ ପୁଣି 5 ମିନିଟ୍ ପାଇଁ ଚକୁଡ଼ି ଦିଅନ୍ତୁ। ବର୍ତ୍ତମାନ ଛେନାଟିକୁ ଚକୁଟିକି ଭଲ ଭାବରେ ଚକୁଟି ଦେଇଛି। ବର୍ତ୍ତମାନ ଏହାକୁ ଗୋଟିଏ କଟନ୍ କପଡ଼ା ଦ୍ୱାରା ଘୋଡ଼େଇ ଦିଅନ୍ତୁ। ଏବେ ଆପଣ ଚିନି ଶିରା ପାଇଁ ପ୍ରସ୍ତୁତି କରିବା। କରି ସେଥିରେ ପାଣି 2 କଟୁରୀ ଦେଇ ଦିଅନ୍ତୁ। ପାଣି 2 କଟୁରୀ ଦେଇ ସାରିଲା ପରେ ବର୍ତ୍ତମାନ ଚିନି 1 କଟୁରୀ ଏଥିରେ ଢାଳି ଦିଅନ୍ତୁ। ବର୍ତ୍ତମାନ ଚିନିଟିକୁ ଆପଣ ମିଶାନ୍ତୁ। ଫ୍ଲେମ୍କୁ ହାଇ ଫ୍ଲେମ୍ରେ ଥାଉ। ବର୍ତ୍ତମାନ ତାକୁ ଏମିତି ଘାଣ୍ଟନ୍ତୁ। ଚିନି ମେଳେଇ ସାରିଲା ପରେ ଆପଣ ତାକୁ ଛାଡ଼ିଦେବେ, ସିମ୍ଟି ଗ୍ୟାସଟାକୁ ସିମ୍ କରିଦେବେ। ଏଥିରେ ଗୋଟେ ଅଳେଇଚକୁ ଗୁଣ୍ଡ କରି ମୁଁ ପକାଇ ଦେଉଛି ଫ୍ଲେଭର ପାଇଁ। ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନ ପକାଇବେ। ହରେ ଗୋଲାପ ଜଳ ମଧ୍ୟ ଏଥିରେ ପକାଇଲେ ଆପଣଙ୍କର ଫ୍ଲେଭର ବହୁତ ଭଲ ଆସିବ। ଅଳେଇଚ ଫ୍ଲେଭର ମୁଁ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଚିନି ଆସ୍ତେ ଆସ୍ତେ ମେଳେଇ ଯାଉଛି। ବର୍ତ୍ତମାନ ଚିନି ମେଳେଇ ସାରିଲା ପରେ ଢଙ୍କା ଯାଇଥିବା ପନିରକୁ, ଢଙ୍କା ଯାଇଥିବା ଛେନାକୁ, ଚକୁଡ଼ା ଛେନାକୁ କଟନ କାଢ଼ି ଦିଅନ୍ତୁ। ଏହାକୁ ଛୋଟ ଛୋଟ ଗୋଲ ଗୋଲ କରି ଆପଣ ତିଆରି କରନ୍ତୁ ରସଗୋଲାର। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ଚକୁଟା ଛେନାରେ ବର୍ତ୍ତମାନ ରସଗୋଲା ସବୁ ଛୋଟ ଛୋଟ ଗୋଲ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ରସଗୋଲାରେ ଟିକେ ବି କ୍ରାକ୍ ନାହିଁ। ବର୍ତ୍ତମାନ ୟାକୁ ଗୋଟେ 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 କରି ଛାଡ଼ିବେ। ଏକା ସାଙ୍ଗରେ ସବୁ ଛାଡ଼ିବେ ନାହିଁ। ଗୋଟେ ଗୋଟେ, ଗୋଟେ ଛାଡ଼ିବାର 1 ମିନିଟ୍ ପରେ ଆଉ ଗୋଟେ ଛାଡ଼ିବେ। ଦେଖନ୍ତୁ, ମୁଁ ରସଗୋଲା ଗୁଡ଼ିକୁ ଗୋଟେ ଗୋଟେ କରି ଛାଡ଼ି ଦେଇଛି। ବର୍ତ୍ତମାନ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଏହାକୁ ଫୁଟାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ରସଗୋଲା କେମିତି 5 ମିନିଟ୍ ପାଇଁ ତାକୁ ଫୁଟାନ୍ତୁ। ଆପଣ ଧୀରେ ଧୀରେ କରି ଏହାକୁ ଏମିତି ଟିକେ ହଲେଇ ଦିଅନ୍ତୁ ଆଉ ଚିନି ଶିରାକୁ ସେ ରସଗୋଲା ଉପରେ ଟିକେ ଟିକେ ଦିଅନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଫ୍ଲେମ୍ କିନ୍ତୁ ହାଇ ଫ୍ଲେମ୍ରେ ଥିବ। ଦେଖନ୍ତୁ, ରସଗୋଲା କେମିତି ଫୁଲୁଛି। ୟା ପରେ ଆପଣ ଢାଙ୍କୁଣୀ ଦେଇ ଦିଅନ୍ତୁ। ଢାଙ୍କୁଣୀ ଦେଇସାରି 10 ମିନିଟ୍ ପାଇଁ ସେମିତି ଛାଡ଼ି ଦିଅନ୍ତୁ, ଫୁଟିବାକୁ ତାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, କେମିତି ରସଗୋଲା ତା ଭିତରେ ଫୁଟୁଛି ଏବଂ ସାଇଜ୍ ତାର ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ରସଗୋଲା ସାଇଜ୍ କେମିତି କେତେ ବଡ଼ ହୋଇଯାଇଛି, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ବର୍ତ୍ତମାନ ଘୋଡ଼ଣୀଟି କାଢ଼ି ଦିଅନ୍ତୁ। ଦେଖନ୍ତୁ, ରସଗୋଲା ସୁନ୍ଦର ଭାବରେ ଫୁଲି ଯାଇଛି। ପୁଣି ୟାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝାନ୍ତୁ। ବର୍ତ୍ତମାନ ରସଗୋଲା ପ୍ରସ୍ତୁତ ହୋଇଗଲା। ଫ୍ଲେମ୍ଟିକୁ ବନ୍ଦ କରିଦିଅନ୍ତୁ। କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ ଥଣ୍ଡା ହେବା ପାଇଁ। ତାପରେ ଗୋଟେ ପାତ୍ରକୁ ଢାଳି ଥଣ୍ଡା ହେଇଗଲା ପରେ 3-4 ଘଣ୍ଟା ପରେ ତାକୁ ଖାଆନ୍ତୁ। ଦେଖିବେ, ଆପଣଙ୍କୁ ରସଗୋଲା ବହୁତ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟସ୍ ମଧ୍ୟ ଦେବେ। ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ପ୍ଲିଜ୍। Thank you.